आसिबा संपूर्ण खबर को भुवनेश्वर रे विवाहिता महिला को निर्मम हत्या घटना रे नुआ नुआ तथ्य सामना को आसीबार लागिछि। अभियुक्त जगन्नाथ और मृत महिला प्रियदर्शिनी साहू बहुत पूर्वरु परस्पर को जानिथिले एवं सेमानक मध्यरे प्रेम संपर्क थिबा अभियुक्तंकर मां स्वीकार करिछन्ति। प्रियदर्शिनी रा विवाह परे जगन्नाथंक सहित आउ संपर्क रे न रहिबाकु तांक मां एवं परिवार लोके तागिद करथिबा से कहिछन्ति। अभियुक्त प्रेमिक हत्या करिबा पई संपूर्ण हबरे प्रस्तुत होई आसीथिला। प्रथमे पुओ को हत्या करिबा परे प्रियदर्शिनी को हत्या करिबा पई योजना थिला बोली कहिछन्ति डीसीपी। एहा सहित अभियुक्त जगन्नाथर एक व्हाट्सएप चैट एबे वायरल हेबारे लागिछि। प्रेम विवाह प्रतारणा और हत्यार रक्ताक्त कहानी विवाहिता महिला को हत्या घटना रे नुआ ट्विस्ट हत्याकांड पछरे प्रेम संपर्क अभियुक्तंक मां रखिले बयान राजधानी बहु चर्चित प्रियदर्शिनी साहू हत्या मामलें सामना को आसी नुआ ट्विस्ट अभियुक्त अमृतकों मध्य बह पूर्व प्रेम संपर्क बहर छर्ष पर भी प्रियदर्शिनी और जगन्नाथों मध्य जोजोग शेषे जोजोग ही प्रियदर्शिनी साहू डाकी आनी मृत्यु एबे हत्याकांड घटनारे मुह खोली अभियुक्त जगन्नाथ प्रधान को मां प्रियंका सह जगन्नाथंकर थिला प्रेम संपर्क एक स्वीकार करिछंती अभियुक्तंक मां। गत वर्ष लॉकडाउन पुणी उभयंक मध्यरे संपर्क आरंभ होइथिला किंतु मात्र किछि मास मध्यरे परकिया संपर्क रे आसीथिला तिक्तता आउ प्रतिशोध परायण होई चूड़ांत निष्पत्ति नेइथिले अभियुक्त जगन्नाथ ଝିଅର ବାହାଘର ନ ହେବା ପୂର୍ବରୁ ତାର ମାନେ ଥିଲା ସମ୍ପର୍କ ତାପରେ ଝିଅ ଯେତେବେଳେ ବାହା ହେଇକି ପଡ଼ିଲା ଇଏ ତାର କିଛି ପ୍ରୋବ୍ଲେମ୍ କରିନାହିଁ ବୋଲେ ଯାଉ ସେ ଯେଉଁଠି ରହିବ ତାର ଭଲରେ ରହିବ ଭଗବାନ କରନ୍ତୁ ସେ ସେଠି କିଛି ଆଉ ତାକୁ କରିନଥିଲା କି ଫୋନ୍ ବି କରିନଥିଲା ତାର ପୁଅଟି ହେଇଯାଇଥିଲା ତାପରେ ପୁଅ ହେଲା ପରେ ବି ସେ ଝିଅ ଫେର ଫୋନ୍ କଲା ତା ଆଡ଼ୁ ଇଏ କେବେ କରିନି ତ ସେ ଜଗନ୍ନାଥ ରାଣ କରି କହିଥିଲା ମୋ ମୁଣ୍ଡରେ ହାତ ଦେଇକିନି ମୋତେ ଥରେ କହିଥିଲା ତାର ଇଏ ତାର ସେପଟେ ଅଭିଯୁକ୍ତ ଜଗନ୍ନାଥଙ୍କର ଏକ ହ୍ୱାଟ୍ସଆପ୍ ଚାଟ୍ ଏବେ ଭାଇରାଲ ହେଉଛି ଯେଉଁଥିରେ ଜଗନ୍ନାଥ ନିଜ ଭାଉଜ ଓ ସମ୍ପର୍କୀୟଙ୍କ ଉଦ୍ଦେଶ୍ୟରେ ଶେଷ ବାର୍ତ୍ତା ରଖିଛି ଯେଉଁଥିରେ ପରିବାର ଲୋକଙ୍କୁ କ୍ଷମା କରିଦେବା ପାଇଁ ଲେଖା ହୋଇଛି ଏଥିସହିତ ରିଙ୍କି ମୋତେ ବର୍ବାଦ କରିଦେଲା ବୋଲି ଉଲ୍ଲେଖ ରହିଛି ଏହା ସହିତ ଉଦ୍ଧାର ହୋଇଥିବା ସୁଇସାଇଡାଲ ନୋଟ୍ରେ ନିଜେ ମରିବି କିନ୍ତୁ ମା ପୁଅଙ୍କୁ ମାରିବି ବୋଲି ଉଲ୍ଲେଖ ରହିଛି ଜାରି ରହିଛି ପୋଲିସ ତଦନ୍ତ ତଦନ୍ତ ପାଇଁ ସ୍ପେଶିଆଲ ଟିମ୍ ଗଠନ କରାଯାଇଛି ଅଭିଯୁକ୍ତଙ୍କର ଚିକିତ୍ସା ଚାଲିଥିବା ବେଳେ ଖୁବ୍ ଶୀଘ୍ର ପୋଲିସ ଟିମ୍ ତଦନ୍ତ ପାଇଁ ଯାଜପୁର ଯିବା ସମ୍ଭାବନା ରହିଛି ଅଧିକ ପ୍ରମାଣ ପାଇଁ ଆବଶ୍ୟକ ପଡ଼ିଲେ ଟେକ୍ନିକାଲ ଟିମ୍ର ସହାୟତା ଲୋଡ଼ାଯିବ ବୋଲି ଡିସିପି କହିଛନ୍ତି ଯେହେତୁ ଦୁଇ ଜଣ ସେଠି ଥିଲେ ଜଣେ ଅଲରେଡ଼ି ମରି ମୃତ୍ୟୁବରଣ କରିସାରିଛନ୍ତି ଆଉ ଜଣଙ୍କର ପଚରା ଉଚରା ସମ୍ଭବ ବେଶୀ ହେଇପାରିନାହିଁ କାରଣ ଯେହେତୁ ସେ ଟ୍ରିଟମେଣ୍ଟରେ ଚାଲିଛନ୍ତି ତେଣୁ ଯେଉଁ ବିଭିନ୍ନ ଦିଗ ପ୍ରତି ଆପଣମାନେ ପଚାରୁଛନ୍ତି ତା ଉପରେ ଏବେ ବିଶେଷ ଭାବରେ କିଛି କହିବା ସମ୍ଭବ ନୁହେଁ କିନ୍ତୁ ପ୍ରାଥମିକ ତଦନ୍ତରୁ ଏତିକି ଆମେ ଜାଣିଛୁ ଯେ ମହିଳା ଏବଂ ସେ ପୁରୁଷ ତାଙ୍କମାନେ ପରସ୍ପରକୁ ଜାଣିଥିଲେ ଏବଂ କୌଣସି କାରଣବଶତଃ ତାଙ୍କ ମଧ୍ୟରେ ସେ ପୁରୁଷ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ଏବଂ ପ୍ରି ପ୍ଲାନିଂ ସୁନିୟୋଜିତ ଢଙ୍ଗରେ ଏଟା କରିଥିଲେ ତାଙ୍କର ଯେଉଁ ପ୍ଲାନ୍ କରିଥିଲେ ସେ ପ୍ରଥମେ ଛୋଟ ଛୁଆଟିକୁ ମାରିଥାନ୍ତେ ତାପରେ ମହିଳାକୁ ମାରିଥାନ୍ତେ ଏବଂ ତାପରେ ଆତ୍ମହତ୍ୟା କରିଥାନ୍ତେ ସେପଟେ ପ୍ରିୟଦର୍ଶିନୀଙ୍କ ମର ଶରୀର ତାଙ୍କ ଗ୍ରାମରେ ପହଞ୍ଚିଛି ଆଉ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ଶୋକାକୁଳ ଗ୍ରାମବାସୀ ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟ ଯାଜପୁରରୁ ସନ୍ଦୀପ୍ତ ରାୟ ଜିମିଡିଆ।